ନମସ୍କାର, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଆମେ ଶିଖିବା ବନ୍ଧାକୋବି ଘାଣ୍ଟ କିପରି ହୁଏ। ଘାଣ୍ଟ କରିବା ପାଇଁ ପ୍ରଥମେ ଆବଶ୍ୟକୀୟ ପରିବା ଯେମିତିକି ବନ୍ଧାକୋବି, ଆଳୁ, ବାଇଗଣ ଆଉ ବିନ୍ସ, ବିଟ୍, ଏଠାରେ ଆପଣ ଗାଜର ବି ପକାଇ ପାରିବେ। ସବୁକୁ ଛୋଟ ଛୋଟ କରି ଆମେ କାଟିକି ଧୋଇକି ରଖିଦେବା। ଏହାପରେ ଗୋଟେ କଢ଼େଇରେ ସବୁତକ ପରିବା କୁ ଆମେ ସେଠାରେ ପକାଇବା। ଏଠାରେ ତେଲ କିଛି ପକାଇବା କିଛି ଆବଶ୍ୟକ ନାହିଁ। ସବୁ ପରିବାକୁ ଆମେ ଛୋଟ ଛୋଟ କରି ସେଠାରେ କଢ଼େଇରେ ଆମେ ପକାଇଦେବା। ତାପରେ କିଛି ଲୁଣ, ହଳଦୀ ପକାଇ ତାକୁ ଆମେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇ ଏହାକୁ ଆମେ ଗୋଟେ ଘୋଡ଼େଇ ଦେଇକି ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ପରିବା ସିଝିବା ସମୟରେ ଆମେ ଅଦା ରସୁଣକୁ ଛେଚିକି ରଖିଦେବା, କିଛି ଟମାଟରକୁ କାଟିକି ରଖିବା ଏବଂ ପିଆଜକୁ ବି କାଟିକି ରଖିବା। ସେହି ସମୟ ଭିତରେ ଆମର ପରିବା ସିଝି ଯାଇଛି, ତାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଏହାପରେ କଢ଼େଇ ବସାଇ ସେଥିରେ ଟିକେ ସୋରିଷ ତେଲ, ଜିରା, ପିଆଜକୁ ପକାଇ କିଛି ସମୟ ଘାଣ୍ଟିବା, ପିଆଜ ନାଲି ହେଲା ଯାଏଁ। ତାପରେ ଏଠାରେ ଦେଖିପାରୁଥିବେ ପିଆଜ ଟିକେ ନାଲି ହେଇଯାଇଛି। ଏହାପରେ ମୁଁ ଅଦା ରସୁଣ ପେଷ୍ଟକୁ ସେଥିରେ ପକାଇଦେଲି। ଅଦା ରସୁଣ ପେଷ୍ଟ ହେଇଗଲା ପରେ ଏଠାରେ ମୁଁ ପକାଇଦେବି ଟମାଟୋ। ଟମାଟର ପକାଇଲା ପରେ ସେଥିରେ ଆମେ ପକାଇବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀର ମିର୍ଚି ଆଉ ଆମର ଶୁଖିଲା ଲଙ୍କାଗୁଣ୍ଡ ଆମେ ପକାଇଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବଜି ମସଲା ଆଉ ଟିକେ ଗରମ ମସଲା ପକାଇକି ତାକୁ ଆମେ କଷିଦେବା। ମସଲା କଷି ହେଇଗଲା ପରେ ଆମେ ଯେଉଁ ସିଝା ପରିବା ଥିଲା ତାକୁ ଆମେ ପକାଇ କିଛି ସମୟ ଘାଣ୍ଟିବା, 10ରୁ 15 ମିନିଟ୍। ତାକୁ ଘାଣ୍ଟି ଦେଲା ପରେ ପରିବା ଟିକେ ସିଝି ଆସିଲେ ଏହାକୁ ଆମେ ଗରମ ଗରମ ରୁଟି ବା ଭାତ ସାଙ୍ଗେ ସର୍ଭ କରିବା। Thank you.